ସୁଜି ସିମେଇ ହାଲୁଆ ଖାଇ ଖାଇ ବୋର୍ ହୋଇଗଲେଣି କି? ଆସନ୍ତୁ ଆଜି ବନେଇବା ଟିକେ ଡିଫରେଣ୍ଟ ଷ୍ଟାଇଲରେ ଗାଜର ହାଲୁଆ। ଏ ରେସିପି ବଡ଼ ଛୋଟ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ପ୍ରଥମେ ମୁଁ ଗାଜର ଗୁଡ଼ିକର ଚୋପା ଛଡ଼େଇ ଭଲସେ ତାକୁ ଧୋଇ ନେଇ ପାଣିରେ ପକେଇକି ରଖିଦେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟର ନେଇକି ସବୁତକ ଗାଜରକୁ ଗ୍ରେଟ୍ କରିନେବା। ଗ୍ରେଟ୍ କରିସାର ଏବେ ଚାଲନ୍ତୁ ଗାଜର ଗୁଡ଼ାକ ତ ଗ୍ରେଟ୍ ହୋଇଗଲା। ଏବେ ଚାଲନ୍ତୁ ଦେଖିନେବା ଗାଜର ହାଲୁଆରେ କ'ଣ କ'ଣ ଆବଶ୍ୟକ ଉପକରଣ। ଗାଜର ନେଇଯାଇଛି, କିଛି ଗୋଲମରିଚ ଗୁଣ୍ଡ, ଚିନି 2ରୁ 3 ଚାମଚ, ନଡ଼ିଆ କୋରା, ଡ୍ରାଇ ଫ୍ରୁଟ୍ସ, କାଜୁ ଖିସମିସ୍, ଆଗରୁ କ୍ଷୀରରେ ଭିଜେଇକି ରଖିଥିବା କେଶର, ଅମୁଲ ବଦଳରେ ଆପଣ କଣ୍ଡିସନାଲ୍ ମିଲ୍କ ମଧ୍ୟ ନେଇପାରିବେ, କ୍ଷୀର, ଏଠି ନେଇଛି ଘିଅ ଆଉ କିଛି ଗୁଜୁରାତି ଆଉ ଲବଙ୍ଗ। ଏବେ ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇ ସେଥିରେ କିଛି ଗୁଆ ଘିଅ ଦେଇଦେବା। କଡ଼େଇ ଗରମ ହୋଇସାରିଲା ପରେ ଘିଅ ଘିଅ ଦେଇ ସାରିଲା ପରେ ସେଥିରେ 1 ଚାମଚ ଗୁଡ଼ ଦେଇଦେବା। ଗୁଡ଼ ଦେଇ ସାରିଲା ପରେ ତାକୁ ଟିକେ ଭଲସେ ମେଲ୍ଟ କରିଦେବା। ମେଲ୍ଟ କରିଦେଲେ ସେ ଟିକେ କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଲା ପରେ ସେଥିରେ ଗାଜର ଦେଇଦେବା। ଗୁଡ଼ ଦେଇଦେଲା ପରେ ଗାଜର କଲର୍ଟା ଟିକେ ଭଲ ଆସିଥାଏ। ଯେହେତୁ ଏବେ ଗାଜର ସିଜିନ୍ ନୁହେଁ, କିନ୍ତୁ ଗାଜର ହାଲୁଆ କରିଲେ ଟିକେ ଫିକା ଲାଗିବ, କିନ୍ତୁ ଗୁଡ଼ ଟିକେ ଦେଇକି କଲର୍ ଦେଇଦେଲେ ଗାଜର ପରଫେକ୍ଟ କଲର୍ ଆସିଲା ପରେ ଏବେ ସେଥିରେ କିଛି କ୍ଷୀର ଦେଇଦେବା। କ୍ଷୀର ଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁକି ରଖିଦେବା। ଏବେ ଗାଜର 50% ସିଝିଗଲାଣି। ସିଝିଗଲା ପରେ ଏବେ ଆମେ ସେଥିରେ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ମଧ୍ୟ କିଛି ପାଣି ହାଲୁଆକୁ ମଝିରେ ମଝିରେ ଗୋଳେଇ ନେଉଥିବା ମଧ୍ୟ। ଏବେ ମୁଁ କିଛି ଅମୁଲକୁ ମେଲ୍ଟ କରିକି ତାକୁ ଦେଇଦେଇଛି, କାରଣ ଟିକେ ଥିକ୍ଟା ଗାଢ଼ା ଆସିବା ପାଇଁ। ଏବେ 2ରୁ 3 ଚାମଚ ଚିନି ଦେଇଦେଇଛି ସେଥିରେ। ଯେହେତୁ ଗାଜର ମିଠା ରହିବ ତା ଦେହରେ ଅଳ୍ପ ଚିନି ଦେବା, ଅଳ୍ପ ମିଠା ଯାହାର ଦରକାର ଥିବ। ଏବେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଲବଙ୍ଗ କିଛିଟା ନେଇଯାଇଛି। ଏବେ ଦେଇ ତାକୁ ଟିକେ ଏପଟ ସେପଟ କରି ଗୋଳେଇ ନେବା। ଗାଜରକୁ ବାରବାର ଗୋଳେଇଲେ ହିଁ ତା'ର ତଳୁ ଲାଗିନଥିବ। ଏବେ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ମୁଁ କହୁଥିଲି ନା କିଛି ସିକ୍ରେଟ୍ ଆଉ ୟୁନିକ୍ ଷ୍ଟେପ୍ରେ କରିବା ରେସିପିଟା। ଗାଜର ହାଲୁଆର ଟେଷ୍ଟ ରହିବ। ସିଜିନ୍ ନଥିଲେ ପରଫେକ୍ଟ ସିଜିନାଲ୍ ଯେହେତୁ କ୍ଷୀର ଜିନିଷ ପଡ଼ିଛି ସେଥିପାଇଁ କି ଲୁଣଟାକୁ ସବୁବେଳେ ଲାଷ୍ଟରେ ଦେବା। ଏବେ ମୁଁ ଲୁଣ ନେଇଯାଇଛି 1/2 ଚାମଚ। ଲୁଣ ଦେଇକି ଭଲସେ ଗୋଳେଇ ଦେବା। ଶେଷରେ କେଶରକୁ ଦେଇଦେବା। କେଶର ଦେଇ ସାରିଲା ପରେ ଏବେ ହାଲୁଆରୁ ପାଣି ମଧ୍ୟ ମରିଗଲାଣି, କ୍ଷୀର ବି ଭଲସେ ମିଶିଗଲାଣି ଗାଜର ଦେହରେ। ଏବେ ସର୍ଭ କରିନେବା ଆମର ଗାଜର ହାଲୁଆ ସିକ୍ରେଟ୍ ଆଉ ୟୁନିକ୍ ଷ୍ଟେପ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।